ତୁଷାରପାତ। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ରବିବାର ରାତିରେ ପ୍ରଥମ କରି ଟେନ୍ସା ନିକଟ ଜିରୋ ପଏଣ୍ଟଠାରେ ତୁଷାରପାତ ହୋଇଛି। ସେହିପରି କୋଇଡ଼ା ଅଞ୍ଚଳର କେତେକ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ଅସହ୍ୟ ହେଲାଣି ଥଣ୍ଡା, ଜିରୋ ପଏଣ୍ଟ ହେଲା ବରଫ ବର୍ଷା, ଲୋକେ ହେଲେଣି ଅସ୍ତବ୍ୟସ୍ତ। ଜିରୋ ପଏଣ୍ଟର ତାପମାତ୍ରା 2 ଡିଗ୍ରୀ ଥିବାବେଳେ ତନ୍ତରା ନିକଟ ଜିନ୍ଦଲର ତାପମାତ୍ରା 5 ଡିଗ୍ରୀ, ଟେନ୍ସାରେ 5 ଡିଗ୍ରୀ, କୋଇଡ଼ାରେ ଗୋଟିଏ ଗୋଟିଏ ଜାଗାରେ 5, 6, 7 ଡିଗ୍ରୀ ରହିଥିବାର ଦେଖିବାକୁ ମିଳିଛି। ଏଣୁ ସନ୍ଧ୍ୟା 7ଟା ପରେ ରାସ୍ତାଘାଟ ଶୂନଶାନ, ଥଣ୍ଡା ଯୋଗୁଁ ଦୋକାନ ବଜାର ବନ୍ଦ ହୋଇଛି। ସକାଳ 8ଟା ପର୍ଯ୍ୟନ୍ତ ଲୋକେ ଛାଡ଼ୁନାହାନ୍ତି ବିଛଣା। ଦିନ ତମାମ କୋହଲା ପାଗ ରହୁଥିବା ବେଳେ ଲୋକେ ଶୀତବସ୍ତ୍ର ଦେହରୁ ବାହାର କରୁନାହାନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ସନ୍ଧ୍ୟା ହେଲେ ଲୋକେ ନିଆଁ ଜାଳି ବସୁଛନ୍ତି। ଗରିବ ଆଦିବାସୀଙ୍କ ଦୁଃଖ କଥା ନ କହିବା ଭଲ। ଅଭାବ ଅନାଟନରେ ଶୀତ ବସ୍ତ୍ର ଅଭାବରୁ ରାତିସାରା ନିଆଁ ଜାଳି ଗରିବ ପରିବାର ଲୋକେ ନିଆଁ ଚାରିପାଖେ ବସି ରହୁଥିବାର ଦେଖିବାକୁ ମିଳୁଛି। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।